ଅଲଟରନେଟିଭ୍ ଆକମେଣ୍ଡେସନ ପାଇଁ ଗୋଟେ ଫାଇଲ୍ କରାଯାଇଥିଲା, ଗୋଟେ ଇନକମ୍ ପ୍ରୁଫ୍ ଦେବେ ବୋଲି ବର୍ଷଙ୍କ ତାଙ୍କୁ ଗୋଟେ ଫାଇଲ୍ କରାଯାଇଥିଲା। ଦୁଇଟି ଯାକ ପିଟିସନ୍ର ଆଜି ହିୟରିଂ ହେଇକିନା ଅର୍ଡର୍ ପାଇଁ ରହିଲା ଜିଜମ୍କୁ। ଯାହା ଯେମିତି ଅଛି ସୁପ୍ରିମକୋର୍ଟର ବହୁତ ଜାଗାରେ ଅଛି କି ଯେଉଁଠି ଏଇଟା ଯେହେତୁ ସେ ଅସଲ ତାଙ୍କର ଜଏଣ୍ଟ ଫ୍ୟାମିଲି ଏଥିରେ ରହୁଛନ୍ତି, ବର୍ତ୍ତମାନ ସମସ୍ତେ ଛାଡ଼ି ସେଠି କେହି ରହୁନାହାନ୍ତି ବର୍ତ୍ତମାନ, ତେଣୁ ସମସ୍ତେ ତାଙ୍କର ଯେଉଁମାନେ ବଡ଼ବାପା ବାପା ସମସ୍ତେ ବର୍ତ୍ତମାନ ପ୍ରାପ୍ତ ବୟସରେ ଲାଷ୍ଟ ଷ୍ଟେଜ୍ ଅଫ୍ ଲାଇଫ୍ରେ ଅଛନ୍ତି, ସେମାନଙ୍କୁ ସୁପ୍ରିମକୋର୍ଟର ଅର୍ଡ଼ର ବହୁତ ଜଜ୍ମେଣ୍ଟ ଅଛି କି ଝିଅ ମାନେ ଯେଉଁ ସ୍ୱାମୀ ଆଉ ସ୍ତ୍ରୀର ପୁଅ ଆଉ ବୋହୂର ଝଗଡ଼ା ଭିତରେ ସେମାନେ ଯେମିତି ସଫର ହୁଅନ୍ତି, ହଁ ସେମାନେ ଯେମିତି ତାଙ୍କ ଘରୁ ନଯାନ୍ତି, ସେଥିପାଇଁ ଯେଉଁ ଅର୍ଡ଼ର ଅଛି ଆମେ ଦେଇକିନା ସେଟା ହିୟରିଂ ହେଇଛି। କୋର୍ଟ ଯାହା ଅର୍ଡ଼ର ଦେବେ ସେ ଅନୁସାରେ ଆମେ ସେ କହୁଛନ୍ତି କି ଆକୋମେଡ଼େସନ ଯେହେତୁ ସେ ରହୁଛନ୍ତି ତାଙ୍କର କେହି ନାହାନ୍ତି, କିନ୍ତୁ ତାଙ୍କ ପୋଲିସ ପ୍ରୋଟେକ୍ସନ ଦିଆହେଇଛି, ତେଣୁ ଯେଉଁଠି ବି ଗଲେ ଆମେ ରାଜି ଅଛୁ କି ତାଙ୍କର ବଡ଼ ସେ ଏଠି ସିଙ୍ଗିଲ ରୁମ୍ରେ ରହୁଛନ୍ତି, ତାଙ୍କୁ ସେ ଡବଲ ରୁମ୍ ରୁହନ୍ତୁ କି ତ୍ରିପଲ ରୁହନ୍ତୁ, ଆମେ ସେଟା ଦେଇକିନା ତାଙ୍କୁ ଯାହା ବି ବଡ଼ ଆମେ ଦେବାକୁ ରାଜି ଅଛୁ, ତ ପୋଲିସ ପ୍ରୋଟେକ୍ସନ ଅଛି, ତେଣୁ ତାଙ୍କ ସହିତ କି ରୁହନ୍ତୁ ନ ରୁହନ୍ତୁ ସେଥିରେ କିଛି ନାହିଁ। ଏଠି ମଧ୍ୟ କେହି ରୁହୁନାହାନ୍ତି, ସେ ପୋଲିସ ପ୍ରୋଟେକ୍ସନ ଅଛନ୍ତି, ତେଣୁ ସେଠି ମଧ୍ୟ ସେ ପୋଲିସ ପ୍ରୋଟେକ୍ସନ ରହିପାରିବେନି, ଆମେ ଆମ ଯୁକ୍ତି ରଖିଥିଲୁ।